ବେସନଗର ପୌରପରିଷଦର ଚୋରଧାମ ମା ଶ୍ୟାମାକାଳୀ ପୂଜା କମିଟି ଆନୁକୂଲ୍ୟରେ ହୋଇଥିବା ମେଲଣ ଉତ୍ସବର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଏକ ବନ୍ଧୁମିଳନ ସ୍ଥାନୀୟ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ସହରରେ ଭାଇଚାରା ରଖିବା, ସହରର ବିକାଶ ପଥଧାରାରେ ସାମିଲ ହୋଇ ସମୃଦ୍ଧ ସହର ଗଠନ କରିବା ଲକ୍ଷ୍ୟ, ତେଣୁ ଶାନ୍ତି କମିଟି, ପ୍ରଶାସକ, ପୋଲିସ ପ୍ରଶାସନ, ଜନପ୍ରତିନିଧି, ସହରର ସମସ୍ତ କାଳୀପୂଜା କମିଟିର କର୍ମକର୍ତ୍ତାଗଣ ମାଧ୍ୟମ ସମସ୍ତ କର୍ମକର୍ତ୍ତା ଗଣମାଧ୍ୟମ ପ୍ରତିନିଧି, ଚୋରଦା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ବନ୍ଧୁମିଳନ ସଭାରେ କମିଟିର ସଭାପତି ପ୍ରମୋଦ କୁମାର ରାଉତ ସଭା ପରିଚାଳନା କରିଥିଲେ। ସମ୍ପାଦକ ଶିଶିର କୁମାର ରାଉତ ବନ୍ଧୁମିଳନ ଉଦ୍ଦେଶ୍ୟ ଓ ଚଳିତ ମେଲଣ ଉତ୍ସବ ଶାନ୍ତିଶୃଙ୍ଖଳାର ସହିତ ପାଳିତ ହୋଇଛି। ପ୍ରଶାସନ ଶାନ୍ତି କମିଟି ଓ ସହରବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଶାନ୍ତି କମିଟିର ସଭାପତି ବିଦ୍ୟାଧର ମହାନ୍ତି, ଉପଦେଷ୍ଟା ଆଇନଜୀବୀ ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ କୁମାର ବୈତାଇ, କଳିଙ୍ଗନଗର ଏସ୍ଡିଏମ୍ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ବ୍ୟାସନଗର, ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଉପନଗରପାଳ ସୁବାସ ଚନ୍ଦ୍ର ବଳ, ପୂର୍ବତନ ନଗରପାଳ ସବିତା ରାଉତ, ବିଜେଡି ସଭାପତି ବ୍ରଜ ରାଉତ, ହୃଦାନନ୍ଦ ସାମଲ, ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସହରର ଭାଇଚାରା କାମନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।